ଭୂତ ପିଶାଚ ନିକଟ नहीं आवे, ମହାବୀର जब नाम सुनावे। ଆଜ୍ଞା ହଁ, ଆଜି ଆମେ କଥା ହେବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କ ବିଷୟରେ। ପୁରାଣ ତଥା ରାମାୟଣ କାଳରୁ ଆମକୁ ଶୁଣାଯାଏ ଯେ ହନୁମାନ ଚିରଞ୍ଜୀବୀ ଏବଂ ଅମର ବର ପାଇଥିଲେ। କାରଣ ଥରେ ହନୁମାନ ଏବଂ ଇନ୍ଦ୍ର ଦେବତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା ଆଉ ଇନ୍ଦ୍ର ଦେବତାଙ୍କ ପାଖରେ ଥିଲା ବହୁତ ଶକ୍ତିଶାଳୀ ଅସ୍ତ୍ର, ଯାହାର ନାଁ ବଜ୍ର ଅସ୍ତ୍ର ଏବଂ ତାହା ଋଷି ଦଧିଚିଙ୍କ ହାଡ଼ରେ ନିର୍ମିତ ହୋଇଥିଲା, ଯାହାକି ସେ ହନୁମାନଙ୍କ ଉପରେ ପ୍ରହାର କରିଥିଲେ ଏବଂ ହନୁମାନଙ୍କ ଶରୀରରେ ଆଘାତ ସୃଷ୍ଟି କରିଥିଲା ଏବଂ ସେ ଚେତାଶୂନ୍ୟ ହୋଇପଡ଼ିଲେ। ଯେହେତୁ ସେ ପବନ ଦେବତାଙ୍କ ପୁତ୍ର ଥିଲେ, ସେଥିପାଇଁ ତାଙ୍କ ପିତା ରାଗିଯାଇ ଦେବଲୋକରେ କିଛି ସମୟ ପାଇଁ ପବନକୁ ବନ୍ଦ କରିଦେଇଥିଲେ। ତ ସବୁ ଦେବତା ଅସୁବିଧାରେ ପଡ଼ିଗଲେ। ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ସବୁ ଦେବତାମାନେ ହନୁମାନଙ୍କୁ ଅଲଗା ଅଲଗା ବର ପ୍ରଦାନ କଲେ। ସମସ୍ତଙ୍କ ମଧ୍ୟରୁ ବ୍ରହ୍ମା ଗୋଟେ ମହାନ ବରଦାନ ଦେଇଥିଲେ, ଯାହାକି ହନୁମାନ ଚିରଞ୍ଜୀବୀ ତଥା ଅମର ବର ରୂପେ ପ୍ରାପ୍ତ କରିଥିଲେ। ସେବେଠାରୁ ସମସ୍ତେ ମାନି ଆସିଛନ୍ତି କି ହନୁମାନ ଏବେ ପର୍ଯ୍ୟନ୍ତ ବି ଅମର ହୋଇ ରହିଛନ୍ତି। ତ ରିସେଣ୍ଟ ଗୋଟେ ଭ୍ଲଗର ହିମାଳୟରେ ଭ୍ଲଗ କରୁଥିବା ସମୟରେ ଗୋଟେ ଗୁମ୍ଫାରୁ ଛୋଟ ଫୁଟେଜଟେ ନେଇଥିଲା, ଯୋଉଟା କି ବର୍ତ୍ତମାନ ବହୁତ ଭାଇରାଲ।